ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ହୋଟେଲ ଆଉ ରେଷ୍ଟୁରାଣ୍ଟର ଟେଷ୍ଟ ପରି ଘରେ ଆମେ ବିରିୟାନୀ ପ୍ରସ୍ତୁତ କରିବା। ବିରିୟାନୀ ପାଇଁ ପ୍ରଥମେ ଚିକେନର ମ୍ୟାରିନେସନ୍ କରିବା। ମୁଁ ଏଠି 1 କେଜିର ଚିକେନ ନେଇଛି। ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ, 1 ସ୍ପୁନ୍ କାଶ୍ମୀର ରେଡ୍ ଚିଲି ପାଉଡ଼ର, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଗରମ ମସଲା, 2 ସ୍ପୁନ୍ ବିରିୟାନୀ ମସଲା, 1 କପ୍ ଦହି, 1 ବଡ଼ ସ୍ପୁନ୍ ଅଦା ରସୁଣର ପେଷ୍ଟ, କଟା ଯାଇଥିବା କଞ୍ଚା ଲଙ୍କା, ଏହିସବୁକୁ ଏଡ୍ କରିଦେବେ। ଭଲ ଭାବରେ ମିକ୍ସ କରିନେବେ। ବର୍ତ୍ତମାନ ମ୍ୟାରିନେସନ୍ ହୋଇଥିବା ଚିକେନକୁ 1 ଆୱାର ରେଷ୍ଟ ପାଇଁ ରଖିଦେବେ। ଆପଣ ଚାହିଁଲେ ଫ୍ରିଜରେ ମଧ୍ୟ ରଖିପାରିବେ। ଏବେ ଆମେ ବିରିୟାନୀରେ ବ୍ୟବହାର ହେଉଥିବା ଫ୍ରାଏଡ୍ ଅନିଅନକୁ ତିଆରି କରିବା। ସେଥିପାଇଁ କଡ଼ାଇରେ କିଛି ତେଲ ଦେଇ ପିଆଜ ଗୁଡ଼ିକୁ ଦେଇଦେବେ। ପିଆଜଟି ଲାଲ ଲାଲ ହୋଇ ଭାଜି ଆସିଲେ ତାକୁ କାଢ଼ି ନେବେ। ବିରିୟାନୀ ରାଇସ୍ ପାଇଁ ଫାର୍ଷ୍ଟ ଆମେ କିଛି ପାଣି ନେଇ ସେଥିରେ 2 ସ୍ପୁନ୍ ଲୁଣ, କିଛି ଅଏଲ୍ ଦେବେ ଏବଂ କିଛି ଗୋଟା ଗରମ ମସଲା, ଯାହାକି ଡାଲଚିନି କାଠି, 3ରୁ 4ଟି ଗୁଜୁରାତି, 4ରୁ 5ଟି ଗୋଲମରିଚ, 3ରୁ 4ଟି ଲବଙ୍ଗ, ଗୋଟେ ବଡ଼ ଅଳେଇଚ, ଗୋଟେ ଷ୍ଟାର, 2ଟି ତେଜପତ୍ର ଦେବେ। କିଛି କଞ୍ଚା ଲଙ୍କା ଏବଂ ଧନିଆ ପତ୍ର ମଧ୍ୟ ଏଡ୍ କରିନେବେ। ଏହାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ରଖିଥିବା ବିରିୟାନୀ ଚାଉଳକୁ ଦେବେ। ମନେ ରଖନ୍ତୁ, ଏହାକୁ ହାଇ ଫ୍ଲେମ୍ରେ କୁକ୍ କରିବେ। ବିରିୟାନୀ ରାଇସ୍ଟି 80% ହେଇ ଆସିଲେ ତାକୁ ଅନ୍ୟ ଏକ ଜାଗାକୁ ବାହାର କରିନେବେ। ଏଇଭଳି ଭାବେ ବାହାର କରିନେବେ। ଏହାଦ୍ୱାରା ରାଇସ୍ ଗୁଡ଼ିକ ଲାଗି ହୋଇଯାଏ ନାହିଁ। ବର୍ତ୍ତମାନ ମ୍ୟାରିନେସନ୍ ହୋଇଥିବା ଚିକେନକୁ ଅଳ୍ପ ଭାବରେ କଷି ନେବା। ଫାର୍ଷ୍ଟ ଆମେ କଡ଼ାଇରେ ତେଲ ଦେଇ ସେଥିରେ କଟା ପିଆଜ ଦେଇ ଭାଜି ନେବେ। ତାପରେ ମ୍ୟାରିନେସନ୍ ହୋଇଥିବା ଚିକେନକୁ ଏଡ୍ କରି ଏଇଭଳି ଭାବରେ ମିକ୍ସ କରିନେବେ। ଅଳ୍ପ ସମୟ ଗୋଳାଇବା ପରେ ଏହାକୁ ଘୋଡ଼ାଇ ନେବେ। ଏହାଦ୍ୱାରା ଚିକେନରେ ଥିବା ଏକ୍ସଟ୍ରା ପାଣି ଗୁଡ଼ିକ ବାହାରି ଆସିଥାଏ। ଏହାପରେ ଆଉ କିଛି ସମୟ ଚିକେନଟିକୁ କଷି ନେବା। ଏବେ ମୁଁ ଚିକେନ କଷାରୁ ଉପରେ ଦେଖାଯାଉଥିବା ତେଲ ଗୁଡ଼ିକୁ ବାହାର କରିନେବି, କାରଣ ବିରିୟାନୀର ଲେୟାରିଂରେ ବ୍ୟବହାର ହେଉଥିବା ଫୁଡ୍ କଲର୍ ଦେବା ବଦଳରେ ମୁଁ ଏହାକୁ ଦେଇଦେବି। ଫୁଡ୍ କଲର୍ ଦେହ ପାଇଁ ଭଲ ନୁହେଁ। ଆପଣମାନେ ଏହି ଟିପ୍ସକୁ ଫଲୋ କରିବେ, ବହୁତ ଭଲ ହେବ। ବର୍ତ୍ତମାନ ଆମର ଚିକେନ୍ କଷା ହେଇଯାଇଛି। ଏହାକୁ ପୁରା ଡ୍ରାଏ କରିବେ ନାହିଁ, ଏମିତି ଅଳ୍ପ ଗ୍ରେଭି ରଖିବେ। ବର୍ତ୍ତମାନ ଆମେ ରାଇସ୍ର ଲେୟାରିଂ କରିବା। ଫାଷ୍ଟ ରାଇସ୍ ଦେଇଦେବେ, ତାପରେ ବିରିୟାନୀ ମସଲା, ଧନିଆ ପୋଦିନା ପତ୍ର, ଫ୍ରାଏଡ୍ ଅନିଅନ୍, ରଖିଥିବା ଗ୍ରେଭି ଆଉ ଅଳ୍ପ ଘିଅ ଦେଇଦେବେ। ପୁଣି ଗୋଟେ ଲେୟାର କରିବେ। ଆପଣ ଚାହିଁଲେ ଆଳୁ ଦେଇପାରିବେ, ସିଝା ଅଣ୍ଡା ଦେଇପାରିବେ। ମୁଁ ଏଠି ଆଳୁ ଦେଇଛି। ଏଇଭଳି ଭାବେ ଲେୟାରିଂ କରିବେ। ଆପଣ ଚାହିଁଲେ କେୱଡ଼ା ୱାଟର୍ ଆଉ ବିରିୟାନୀ ଏସେନ୍ସ ଦେଇପାରିବେ। ମୋର ପସନ୍ଦ ନୁହେଁ ବୋଲି ମୁଁ ଏଡ଼୍ କରିନାହିଁ। ବର୍ତ୍ତମାନ ଆମେ ବିରିୟାନୀ ରାଇସ୍ରୁ ବାହାରିଥିବା ପାଣିକୁ ଦେଇଦେବା। ବେଶୀ ଦେବେ ନାହିଁ, ହାଫ୍ ଗ୍ଲାସ୍ ଦେବେ। ବର୍ତ୍ତମାନ ବିରିୟାନୀକୁ ଦମ୍ ଦେବା ପାଇଁ ଏହାକୁ ଘୋଡ଼ାଇ ତା ଉପରେ ଭାରି ଜିନିଷ ଥୋଇଦେବା, ଯେମିତିକି ସେଥିରୁ ଏୟାର ବାହାରିବ ନାହିଁ। ତାପରେ ତାୱା ଉପରେ ବସାଇ 15 ମିନିଟ୍ ଲୋ ଫ୍ଲେମ୍ରେ ଦମ୍ ଦେବା। ଦେଖନ୍ତୁ, ବିରିୟାନୀଟି ପ୍ରସ୍ତୁତ ହେଇଯାଇଛି। ବିରିୟାନୀ ସମସ୍ତଙ୍କୁ ବହୁତ ପସନ୍ଦ ହୋଇଥାଏ, ତେଣୁ ଏଇଭଳି ଥରେ ତିଆରି କରି ଖାଆନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗିଲା।